ଖୋର୍ଦ୍ଧା ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଦଳାଗୁଡ଼ା ଗାଁକୁ ଫେରିଛି ଦାଦନ ଶ୍ରମିକଙ୍କ ସ୍ଥବ। ଏହି ଗାଁର 35 ବର୍ଷୀୟ ଯୁବକ ଗଜେନ୍ଦ୍ର ନାୟକ ଗତ କିଛିଦିନ ତଳେ ନିଜ ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁ ରାଜ୍ୟର କୋଏମ୍ବାତୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ଚାହା କମ୍ପାନୀରେ ଦିନ ମଜୁରିଆ ଭାବେ କାମ କରୁଥିବା ସମୟରେ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ତାଙ୍କ ପାଖରେ ଥିବା ଜଣେ ସାଥୀ ଗଜେନ୍ଦ୍ରଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇବା ପରେ ପରିବାର ବର୍ଗ ଓ ଗାଁ ଲୋକେ ଲାଞ୍ଜିଗଡ଼ା ବିଧାୟକ ପ୍ରଦୀପ ଦିଶାରୀଙ୍କୁ ଖବର ଦେଇଥିଲେ। ପରେ ବିଧାୟକ ଘଟଣାଟିରେ ହସ୍ତକ୍ଷେପ କରି ଜିଲ୍ଲା ପ୍ରଶାସନର ସହଯୋଗରେ କୋଏମ୍ବାତୁରରୁ ଗଜେନ୍ଦ୍ରଙ୍କ ଶବକୁ ଗାଁକୁ ଫେରାଇ ଆଣିଛନ୍ତି। ତେବେ ମୃତ ଗଜେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଲାଞ୍ଜିଗଡ଼ା ବିଧାୟକ ପ୍ରଦୀପ ଦିଶାରୀ ଦଳଗୁଡ଼ା ଗାଁକୁ ପହଞ୍ଚିବା ସହିତ ଓଡ଼ିଶା ମୋ ପରିବାର ପକ୍ଷରୁ 40,000 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ପ୍ରତିଶ୍ରତି ଦେଇଛନ୍ତି। ତାମିଲନାଡ଼ୁରେ ଦାଦନ ଖଟିବା ପାଇଁ ଯାଇଥିଲେ ଦଲଗୁଡ଼ାର। ଗତ 18 ତାରିଖ ଦିନ ତାଙ୍କର କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଗଲା। ତାପରେ ମୋତେ ଫୋନ୍ କରିଥିଲେ ସେମାନେ। ଫୋନ୍ କଲା ପରେ ଆମେ ଏସ୍ପି ଏବଂ ସରକାରଙ୍କ ନଜରକୁ ନେଇଥିଲୁ ତାଙ୍କର ଶବ କେମିତି ଆସିପାରିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି ଏସ୍ପି କଳାହାଣ୍ଡି ଏବଂ ମୋ ପରିବାରକୁ ଓଡ଼ିଶା ସରକାରଙ୍କର। ସେ ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ତାମିଲନାଡ଼ୁରୁ ଏଇ ଥୁଆମୂଳ ରାମପୁର ତାଙ୍କ ନିଜ ଜନ୍ମ ମାଟିକୁ ସବୁ ଆସିଛି। କଳାହାଣ୍ଡି ନଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେନ୍ ଓଡ଼ିଆ।